ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନୀଲ ତାରାଙ୍କୁ ହଳଦୀ ଲଗାଇବାକୁ ଯାଉଥିବେ, ଏ ସମୟରେ ତାରା ଖୁବ୍ ଜୋରସେ ଡରିଯାଇଥିବେ, କାରଣ ସେ କେବେ ବି ଚାହୁଁନାହାନ୍ତି ଯେ ନୀଲଙ୍କ ହାତରୁ ହଳଦୀ ପିନ୍ଧିବେ। ସେ ମନରେ ଏବେ ବି ତରୁଣକୁ ହିଁ ଭଲ ପାଆନ୍ତି। ଆଉ ଏକଥାକୁ ନେଇ ତାରା ଖୁବ୍ ଜୋରସେ ଡରିଯାଇଥିବ। ଆଉ ନୀଲ ଯେତେବେଳେ ତାରାକୁ ହଳଦୀ ଲଗାଇବା ପାଇଁ ହଳଦୀ ଗିନା ଧରି ତାଙ୍କ ପାଖକୁ ଯାଇଥିବ, ଏ ସମୟରେ ବାହାରୁ ହଠାତ୍ ଏକ ଆୱାଜ ଆସିବ। ଆଉ ସେ ଆୱାଜ ଶୁଣିଲା ପରେ ସମସ୍ତେ ଛାନିଆ ହେଇଯିବେ ଆଉ ଭାବିବେ ଯେ ବାହାରେ କିଛି ଗୋଟେ ହେଇଛି। ଆଉ ସେ ସମସ୍ତେ ବାହାରେ କ'ଣ ହେଇଛି ବୋଲି ଯେତେବେଳେ ଦେଖିବାକୁ ଯିବେ, ସମସ୍ତେ ସେଠାରୁ ଚାଲିଯିବେ। ଆଉ ଏତେବେଳେ ତାରା କେବଳ ଏକା ରହିଯିବ। ଆଉ ସେତେବେଳେ ତନୁଜା କହିବେ ଯେ ରହ ତାରା, ତୁ ଏବେ ହଳଦୀ ବିଧି ଅଧାରୁ ଉଠି ବାହାରକୁ ଜମା ଯିବା ଉଚିତ ନାହିଁ। ତା ଛଡ଼ା ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ଯାଇ ଦେଖିନେବୁ। ଏମିତି କହି ସେଠାରୁ ସମସ୍ତେ ଚାଲିଯାଆନ୍ତି ଆଉ ବାକି ରହିଯାଆନ୍ତି ତରୁଣ। ଆପଣମାନେ ଜାଣିଥିବେ, ତରୁଣ ବେଣ୍ଡ ବାଜା ବେଶରେ ସେଠାକୁ ଆସିଛନ୍ତି। ଆଉ ତରୁଣ ଏକା ରହିଯିବା ପରେ ତାରା ସେତେବେଳେ ମନେ ମନେ ଭାବନ୍ତି ଯେ ଯାହା ହେଉଛି ପ୍ରଭୁ ଭଗବାନ, ତମେ ମୋତେ ବଞ୍ଚେଇଦେଲ, ଏ ହଳଦୀ ବିଦ୍ୟା ପୁରା ହେବାକୁ ଦେଲନି, ନହେଲେ ତ ମୁଁ କ'ଣ କହିଥାନ୍ତି ସମସ୍ତଙ୍କ ଆଗରେ? ଆଉ ଏମିତି କହିଲା ପରେ ସେ ଦେଖନ୍ତି ଯେ ତାଙ୍କ ପାଖରେ ଏକ ଲୋକ ଠିଆ ହେଇଛି। ଆଉ ତାକୁ ଦେଖିଲା ପରେ ସେ ଖୁବ୍ ଜୋରସେ ଡରିଯାଆନ୍ତି। ତାପରେ ତରୁଣ ଧୀରେ ଧୀରେ ତାରାଙ୍କ ପାଖକୁ ଯାଆନ୍ତି। ଆଉ ତାରାଙ୍କ ପାଖକୁ ଯାଇ ସେ ହଳଦୀ ଧରି ଯେତେବେଳେ ଯିବେ, ସେତେବେଳେ ତାରା ଉଠି ପଡ଼ିବେ ଆଉ କହିବେ ଯେ ତମେ ଏପଟେ କୁଆଡ଼େ ଆସୁଛ? ତମେ କିଏ? ତମେ ମୋ ପାଖକୁ କାହିଁ ଆସୁଛ? ଆଉ ଯେତେବେଳେ ସେ ହଳଦୀ ଗିନାରେ ହାତ ଧରି ତାଙ୍କୁ ହଳଦୀ ଲଗାଇବାକୁ ଯାଉଥିବେ, ଏ ସମୟରେ ତାରା ତରୁଣଙ୍କ ହାତକୁ ଧରିନେବେ ଆଉ କହିବେ ଯେ ତୁମର ସାହସ କେମିତି ହେଲା? ତମେ କାହିଁକି ମୋତେ ଏମିତି କରିବାକୁ ଚାହୁଁଛ? ଏ ହଳଦୀ ମୋତେ ଲଗାଇବାର କେବଳ ମୋ ଭାବି ସ୍ୱାମୀର ଅଛି। ଗୋଟେ ଝିଅକୁ ହଳଦୀ ଲଗାଇବାକୁ ଆସୁଛ ତମେ, ଲାଜ ଲାଗୁନି? ତମେ କିଏ? ଆଉ ଯେତେବେଳେ ସେ ତରୁଣଙ୍କ ଚଷମାକୁ କାଢ଼ି ଦେଖିବେ, ସେତେବେଳେ ଦେଖିବେ ଯେ ସେ ତରୁଣ ଅଛନ୍ତି। ଆଉ ତରୁଣକୁ ଦେଖି ତାରା ଖୁବ୍ ଜୋରସେ ଡରିଯିବେ। ଆଉ ସେତେବେଳେ ତରୁଣ କହିବେ ଯେ ତାହେଲେ ମୁଁ ହିଁ ତୁମ ଭାବି ସ୍ୱାମୀ, କେବଳ ମୋ ସହିତ ହିଁ ତୁମର ବାହାଘର ହେବ। ତୁମର ସିନା ନାଁ ନୀଲ ସହିତ ଯୋଡ଼ିବାକୁ ଯାଉଛି, ହେଲେ ତୁମେ ବୋଧେ ଭୁଲି ଯାଉଛ, ତୁମ ଭାବି ସ୍ୱାମୀ କେବଳ ମୁଁ ହିଁ ହେବି। ଆଉ ଏ କଥା ତୁମେ ନିଶ୍ଚୟ ଜାଣିଥିବ, ଯେତିକି ବି ବିଧି ଅଛି ସେସବୁ ମୋ ଦ୍ୱାରା ହିଁ ପୁରା ହେବ ଆଉ ବାହା ବି ତୁମେ ମୋତେ ହେବ। ଆଉ ଏତେବେଳେ ତାରା କୁହନ୍ତି ଯେ ନାଇଁ ନୀଲ, ଏଠାରେ ନୀଲ ନାହିଁ ବୋଲି ତୁମେ ମୋତେ ଯାହା ନାହିଁ ତାହା କହିଦେଉଛ? ମୁଁ କେବଳ ନୀଲକୁ ହିଁ ଭଲ ପାଏ ଆଉ ତାକୁ ହିଁ ବାହା ହେବି। ଆଉ ଏତେବେଳେ ତରୁଣ ତାରାକୁ କୁହନ୍ତି ଯେ ତୁମକୁ ମୁଁ ଏତେ ସହଜରେ ଆଉ କାହାର ହେବାକୁ ଦେବିନି। ତୁମକୁ ଏତିକି କଷ୍ଟ ଦେବି ଯେତିକି ତୁମେ ଭାବିନଥିବ। ତୁମ ପାଖେ ପାଖେ ସବୁବେଳେ ରହିବି, ହେଲେ ତୁମକୁ କେବେ ବି ସୁଖରେ ରହିବାକୁ ଦେବିନି। ଆଉ ଏକଥା ଶୁଣି ତାରାଙ୍କ ଆଖିରୁ ଲୁହ ଆସିଯାଏ। ଆଉ ତାରା ସେତେବେଳେ କୁହନ୍ତି ଯେ ଆମର ତ ଡିଭୋର୍ସ ହେଇସାରିଛି ଆଉ ସବୁଦିନ ପାଇଁ ଆମେ ଅଲଗା ହେଇସାରିଛୁ। ତାହେଲେ ମୋତେ ମୋ ଲାଇଫ୍ରେ ବଞ୍ଚିବାକୁ ଦିଅ ଆଉ ତୁମେ ତୁମ ଲାଇଫ୍ରେ ସୁଖରେ ବଞ୍ଚ। ଆଉ ଏତେବେଳେ ତରୁଣ କୁହନ୍ତି ଯେ ମୋ ଠାରୁ ସବୁ ଖୁସି ଛଡ଼େଇ ମୋତେ ସୁଖରେ ବଞ୍ଚିବାକୁ କୁହ ତ? ଆଉ ତାପରେ ତାରା କୁହନ୍ତି, ଦେଖ ଦେଖ ତରୁଣ, ତୁମେ ବି ପ୍ଲିଜ୍ ଏଠାରୁ ଚାଲିଯାଅ, ନହେଲେ କେହି ଦେଖିଲେ ପ୍ରୋବ୍ଲେମ୍ ହେଇଯିବ। ଆଉ ଏତେବେଳେ ତରୁଣ ତାରାକୁ କୁହନ୍ତି ଯେ ନାଇଁ ତାରା, ମୁଁ କେବେ ବି ତୁମକୁ ଶାନ୍ତିରେ ରଖିଦେବିନି। ଆରେ, ତୁମେ ମୋ ଜୀବନକୁ ବର୍ବାଦ କରି ସେ ନୀଲ ସହିତ ଯୋଡ଼ିବାକୁ ଯାଉଛ। ଆଉ ଏତେବେଳେ ତାରା କୁହନ୍ତି ଯେ ଦେଖ, ତୁମେ ଯାହା ଭାବୁଛ ଭାବ, କିନ୍ତୁ ତୁମେ ପ୍ଲିଜ୍ ସେ ମିସ୍କିକୁ ବାହା ହୁଅନି। ସେ ମିସ୍କି ଜମା ବି ଝିଅ ଭଲ ନୁହଁ ଆଉ ତୁମେ ତାକୁ ଭାଇ ତୁମ ଜୀବନକୁ ବର୍ବାଦ କରନି। ଆଉ ଆପରେ ତରୁଣ କୁହନ୍ତି, ଠିକ୍ ଅଛି, ମୁଁ ତାକୁ ବାହା ହେବିନି, କିନ୍ତୁ ତୁମକୁ ଏବେ କଥା ଦେବାକୁ ପଡ଼ିବ। ତୁମେ ଯେତେବେଳେ ନୀଲ ସହିତ ବାହାଘର ଭାଙ୍ଗିଦେବ, ସେତେବେଳେ ମୁଁ ବି ଏ ବାହାଘର ଭାଙ୍ଗିଦେବି। ଆଉ ଏହା ଶୁଣିଲା ପରେ ତାରା କୁହନ୍ତି, ଏହା ଅସମ୍ଭବ। ଆଉ ତରୁଣ ବି କୁହନ୍ତି, ତାହେଲେ ମୋ ଜୀବନକୁ ମୁଁ ବର୍ବାଦ କରିଦେବି। ଯେତେବେଳେ ମୋ ଜୀବନରେ ସବୁକିଛି ସୁଖ ଚାଲିଯାଉଛି, ଏ ଦୁଃଖକୁ ବି ମୁଁ ଠିକ୍ ସେ ଆପଣେଇ ନେବି। ଆଉ ଏତେବେଳେ ତାରା ପୁରା ଭାବ ବିହ୍ୱଳ ହେଇ ତରୁଣକୁ ଚାହାନ୍ତି ଆଉ କୁହନ୍ତି ଯେ ପ୍ଲିଜ୍ ତରୁଣ, ତୁମେ ମୋ କଥା ମାନିଯାଅ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ନୀଲ ଆଉ ତରୁଣ ଏମାନଙ୍କ ମଧ୍ୟରୁ କିଏ ବାହା ହେବ ତାରାଙ୍କୁ? ଅବଭିୟସଲି ତରୁଣ ହିଁ ବାହା ହେବ। ଯଦି ଆଗକୁ ଜାଣିବାକୁ ଚାହୁଁଥିବେ, ତାହେଲେ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୁ ମୋ ଆଖି ତାରା ସିରିଏଲର ନୂଆ ନୂଆ ଅପଡ଼େଟ୍ ସହିତ ତରଙ୍ଗ ଟିଭିର ପ୍ରତ୍ୟେକ ଅପଡ଼େଟ୍ ସିରିଏଲର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ନମସ୍କାର।